ହ୍ୟାଲୋ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ସାମାଜିକ ପାଠରୁ କିଛି ବିଷୟର କ୍ୱେଶ୍ଚନ୍ ଆନ୍ସର୍, ପ୍ରଶ୍ନ ଉତ୍ତର ପଢ଼ିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି, ମାଟିରେ ହାଣ୍ଡି ପଲମ ଗଢ଼ୁଥିବା ଲୋକଙ୍କୁ କ'ଣ କୁହାଯାଏ? କମାର, କୁମ୍ଭାର, ବଢ଼େଇ, ଚମାର। ପିଲାମାନେ, ସଠିକ୍ ଉତ୍ତର ଅପସନ୍ ନମ୍ବର ଖ, କୁମ୍ଭାର। ତାପରେ ଯିବା ପିଲାମାନେ 2 ନମ୍ବର। ଦା ବଜେଇବା ପାଇଁ ଆମେ କାହା ପାଖକୁ ଯିବା? କମାର, କୁମ୍ଭାର, ବଢ଼େଇ, ମୋଚି। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? ଅପସନ୍ ନମ୍ବର କ, କମାର। ନିମ୍ନତ ମଧ୍ୟରୁ କେଉଁଟି ଅଲଗା? ଖୁର, କଇଁଚି, ଜାଲ, ପାନିଆ। ପିଲାମାନେ, ସଠିକ୍ ଉତ୍ତର କେଉଁଟା? ଗ। କାହିଁକି ପିଲାମାନେ ମୋତେ କହିଲ? ନା, କାରଣ ଖୁର, କଇଁଚି, ପାନିଆ କେଉଁଠି ବ୍ୟବହାର ହୁଏ? ସେଲୁନରେ ବ୍ୟବହାର ହୁଏ। କିନ୍ତୁ ଜାଲ, ଜାଲ କେଉଁମାନେ ବ୍ୟବହାର କରନ୍ତି? ନା, ଯେଉଁମାନେ ପୋଖରୀରେ ମାଛ ଧରନ୍ତି, ସେଇମାନେ ଜାଲ ବ୍ୟବହାର କରନ୍ତି। ସେଥିପାଇଁ ଜାଲ ଅଲଗା। ତାପରେ ପିଲା, ଜୋତା ସିଲେଇ ପାଇଁ ତୁମେ କାହା ପାଖକୁ ଯିବ? ବାରିକ, ତନ୍ତି, ମୋଚି, ବଣିଆ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? ନା, ଅପସନ୍ ନମ୍ବର ଗ, ମୋଚି ପାଖକୁ ଆମେ ଜୋତା ସିଲେଇ କରିବା ପାଇଁ ଯାଉ। ତାପରେ ଦେଖ ପିଲାମାନେ, ନିମ୍ନତ ମଧ୍ୟରୁ କେଉଁଟି ପୁରୁଷାନୁକ୍ରମିକ ବୃତ୍ତି ନୁହେଁ? ବ୍ରାହ୍ମଣ, ଗଉଡ଼, କମାର, ସରପଞ୍ଚ। ପିଲାମାନେ, 5 ନମ୍ବର ଘ, ସରପଞ୍ଚ ହେଉଛି ପୁରୁଷାନୁକ୍ରମିକ ବୃତ୍ତି ନୁହେଁ, ଅପସନ୍ ନମ୍ବର ଘ। ତାପରେ ଆମେ ଯିବା, କଣ୍ଟି କେଉଁଥିରେ ଲାଗିଥାଏ? କୋଦାଳ, ଶାବଳ, ଲଙ୍ଗଳ, କଇଁଚି। ପିଲାମାନେ, ସଠିକ୍ ଉତ୍ତର କ'ଣ? ଲଙ୍ଗଳରେ ସବୁ କଣ୍ଟି ଲାଗିଥାଏ, ଅପସନ୍ ନମ୍ବର ଗ। ତାପରେ ପିଲାମାନେ ଦେଖ, କେଉଁ ତାପରେ ପିଲାମାନେ 7 ନମ୍ବର ପ୍ରଶ୍ନ, କେଉଁ ଶସ୍ୟଟିରୁ ଡାଲି ମିଳେ ନାହିଁ? ହରଡ଼, ବିରି, ଅଳସୀ, କୋଳଥ। ଅଳସୀ ପାଖରୁ ଡାଲି ମିଳେ ନାହିଁ। ହରଡ଼ ଡାଲି ତୁମେମାନେ ପିଲାମାନେ ସମସ୍ତେ ଖାଇଥିବ, ବିରି ଡାଲି ଖାଇଥିବ, କୋଳଥ ଡାଲି ଖାଇଥିବ। ଆଉ ସମସ୍ତ ଡାଲି ଖାଇବା ନିହାତି ଆବଶ୍ୟକ। କେଉଁଥିରୁ ତେଲ ମିଳେ ନାହିଁ? ମସୁର, ରାଶି, ସୂର୍ଯ୍ୟମୁଖୀ, ବାଦାମ। ପିଲାମାନେ, ସଠିକ୍ ଉତ୍ତର 8 ନମ୍ବର କ, ମସୁର ପାଖରୁ ତେଲ ମିଳେ ନାହିଁ। ତାପରେ ଯେ ନିମ୍ନତ ମଧ୍ୟରୁ କେଉଁଟି ପରିବା ନୁହେଁ? କାଙ୍କଡ଼, ସାରୁ, ବରଗୁଡ଼ି, ମାଣ୍ଡିଆ। ପିଲାମାନେ, ସଠିକ୍ ଉତ୍ତର କ'ଣ କଲେ? ନା, 9 ନମ୍ବର ଖ, ମାଣ୍ଡିଆ ଗୋଟିଏ ପରିବା ନୁହେଁ। ମାଣ୍ଡିଆ ଗୋଟିଏ ଖାଇବା ଜିନିଷ, ଯାହାକି ଆଦିବାସୀମାନେ ଖାଆନ୍ତି ଏସବୁକୁ। ତାପରେ ଯିବା, ବାରିଶୀ କାହାର ଆବଶ୍ୟକ ହୋଇଥାଏ? ବାରିକ, ତନ୍ତି, ବଢ଼େଇ, ମୁଚି। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲେ? ନା, ବଢ଼େଇ। ବଢ଼େଇର ବାରିଶୀ ଆବଶ୍ୟକ ହୋଇଥାଏ। ପିଲାମାନେ, ଏସବୁ ବିଷୟକୁ ମୁଁ ଯେଉଁ ଯେଉଁ ପ୍ରକାରେ ପଢ଼ଉଛି, ତୁମେମାନେ ସେଇ ପ୍ରକାରରେ ପଢ଼ ପିଲାମାନେ, ଯାହାଫଳରେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇବ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରି ନିଜ ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ପଢ଼ାନ୍ତୁ। ତାପରେ ଯିବା 11 ନମ୍ବର ପ୍ରଶ୍ନ। ଆମେ ଖାଉଥିବା ଖଇ କେଉଁ ଶସ୍ୟରୁ ମିଳେ? ଗହମ, ଧାନ, ମାଣ୍ଡିଆ, ବାଜରା। ପିଲାମାନେ, ସଠିକ୍ ଉତ୍ତର କ'ଣ କଲେ? ଧାନ। କେଉଁ ଜିନିଷ ବିନା ଆମେ ବଞ୍ଚିପାରିବା? ଖାଦ୍ୟ, ବସ୍ତ୍ର, ବାସଗୃହ, ଫିଟିକିରି। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? 12 ନମ୍ବର ଘ, ଫିଟିକିରି। ଫିଟିକିରି ବିନା ଆମେ ବଞ୍ଚିପାରିବା, ଅପସନ୍ ନମ୍ବର ଘ। ତାପରେ ନିମ୍ନତ ମଧ୍ୟରୁ କେଉଁଟି ସମ୍ପର୍କିତ ଠିକ୍ ନୁହେଁ? ରୁଟି, ଗହମ, ପକୁଡ଼ି, ବୁଟ, ଚିପ୍ସ, ଆଳୁ, ବରଫ, ତାଳ। ପିଲାମାନେ, ସଠିକ୍ ଉତ୍ତର ହେଉଛି 13 ନମ୍ବର ଘ, ବରଫ ତାଳ ସହିତ କିଛି ବି ସାମଞ୍ଜସ୍ୟ ନାହିଁ। ତାପରେ ପିଲାମାନେ, ଆମେ ନେକ୍ସଟ ବିଷୟ ପଢ଼ିବା, ମାନଚିତ୍ର ଆଙ୍କିବା। ପିଲାମାନେ, ସମସ୍ତେ ମାନଚିତ୍ର ଦେଖିଥିବ। ମାନଚିତ୍ରର ପୂର୍ବ କେଉଁ ବର୍ଷଟି, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜାଣିଥିବ। ଆଜି ଆମେ ତା ବିଷୟରେ ପାଠ ପଢ଼ିବା। ମାନଚିତ୍ରର ବାମ ପାର୍ଶ୍ୱଟି କେଉଁ ଦିଗ? ନା, ପୂର୍ବ ଦିଗଟି ହେଉଛି ବାମ ପାର୍ଶ୍ୱଟି, ପୂର୍ବ ଦିଗ। ସଠିକ୍ ଉତ୍ତର କ'ଣ କହିଲ ପିଲାମାନେ? ପୂର୍ବ। ତାପରେ ଯିବା, ତୁମ ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ଉପର ଭାଗ ମାନଚିତ୍ରର କେଉଁ ଦିଗକୁ ସୂଚାଇବ? ପଶ୍ଚିମ, ଦକ୍ଷିଣ, ଉତ୍ତର, ପୂର୍ବ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? ନା, ଅପସନ୍ ନମ୍ବର ଗ, ଉତ୍ତର। ତାପରେ ଯେ ପିଲାମାନେ, ସକାଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଛିଡ଼ା ହେଲେ ବାମ ହାତ କେଉଁ ଦିଗକୁ ରହିବ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? ଉତ୍ତର। ସନ୍ଧ୍ୟାବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ପିଠି ପଟ କେଉଁ ଦିଗକୁ ରହିବ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? ନା, ଅପସନ୍ ନମ୍ବର ଖ, ପୂର୍ବ। ମାନଚିତ୍ରରେ ଉପର ପଟ କେଉଁ ଦିଗକୁ ସୂଚାଏ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ନା, ଅପସନ୍ ନମ୍ବର ଗ, ଉତ୍ତର। ତାପରେ ଯିବା ପିଲାମାନେ, ଆମ ରାଜ୍ୟର ପୂର୍ବ ଦିଗରେ କେଉଁ ସାଗର ଅଛି? ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ଆଉ କାସ୍ପିଆନ ସାଗର। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲେ? ଅପସନ୍ ନମ୍ବର ଖ, ବଙ୍ଗୋପସାଗର। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ। ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ ନା ପୁରୀ। ଆୟତନ ଦୃଷ୍ଟିରୁ ବୃହତ୍ତମ ଜିଲ୍ଲାଟି କିଏ? ଖୋର୍ଦ୍ଧା, ଗଞ୍ଜାମ, ସୋନପୁର, ମୟୂରଭଞ୍ଜ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲେ? ଅପସନ୍ ନମ୍ବର ଗ, ସୋନପୁର। ଆମ ରାଜ୍ୟର ବୃହତ୍ତମ ନଦୀ କେଉଁଟି? ଲୁଣା, ଋଷିକୁଲ୍ୟା, ମହାନଦୀ, ବୈତରଣୀ। ଆମ ରାଜ୍ୟରେ ପିଲାମାନେ କହିଛି, ଭଲ ଭାବରେ ଶୁଣ। ଆମ ରାଜ୍ୟର ବୃହତ୍ତମ ନଦୀ କେଉଁଟି? ଲୁଣା, ଋଷିକୁଲ୍ୟା, ମହାନଦୀ, ବୈତରଣୀ। ସଠିକ୍ ଉତ୍ତର କ'ଣ ହେବ ନା ମହାନଦୀ। ତାପରେ କହିଛି, ଲୋକ ସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଜିଲ୍ଲା କେଉଁଟି? ମୟୂରଭଞ୍ଜ, ଗଞ୍ଜାମ, କଟକ, ଜଗତସିଂହପୁର। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? ସଠିକ୍ ଉତ୍ତର ପିଲାମାନେ ହେଉଛି 10 ନମ୍ବର ଖ, ଗଞ୍ଜାମ। ତାପରେ କହିଛି, କେଉଁଟି ଆମ ପଡ଼ୋଶୀ ରାଜ୍ୟ? ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ ନା ଅପସନ୍ ନମ୍ବର ଖ, ଆନ୍ଧ୍ରପ୍ରଦେଶ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ରାଜ୍ୟର ସୀମାକୁ ଲାଗି ରହିନାହିଁ? ପଶ୍ଚିମବଙ୍ଗ, ଉତ୍ତର ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଗ, ବିହାର। ଓଡ଼ିଶାର କେତୋଟି ଜିଲ୍ଲା ରହିଛି ପିଲାମାନେ? ନା 24ଟି, 28ଟି, 30ଟି, 37ଟି। ତ ଏବେ ହେଇଛି 30ଟି ଜିଲ୍ଲା, ଅପସନ୍ ନମ୍ବର ଗ। ଆମ ରାଜ୍ୟ ଭାରତର କେଉଁ ଭାଗରେ ଅଛି? ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ ନା ଦକ୍ଷିଣ ପୂର୍ବ। ପ୍ରାକୃତିକ ମାନଚିତ୍ରରେ କେଉଁଟି ସ୍ଥାନ ପାଇନଥାଏ? ନଦୀ, ହ୍ରଦ, ଭୂମିରୂପ, ମହାଦେଶ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? ଅପସନ୍ ନମ୍ବର ଘ, ମହାଦେଶରେ ସ୍ଥାନ ପାଇନଥାଏ। ତାପରେ କହିଛି, ରାଜନୈତିକ ମାନଚିତ୍ରରେ କେଉଁଟି ସ୍ଥାନ ପାଇନାହିଁ? ରାଜ୍ୟ, ଜିଲ୍ଲା, ଦେଶ, ଜଳବାୟୁ। ପିଲାମାନେ, ସଠିକ୍ ଉତ୍ତର କ'ଣ କହିଲ? ଅପସନ୍ ନମ୍ବର ଘ, ଜଳବାୟୁରେ ରାଜନୈତିକ ମାନଚିତ୍ର ସ୍ଥାନ ପାଇନାହିଁ। ତାପରେ କହିଛି, ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ପିଲାମାନେ, ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ନମ୍ବର ଗ, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପିଲାମାନେ, ମୋର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।